ମୋର ସାଙ୍ଗେ ଆସିଲା ତ ଆଜି ଆମର ସାଙ୍ଗଟେ ମୋର ବାର୍ଥଡେ ଅଛି ବାର ତ ବାହାର ନବିନି କେନ ଫିର ମୁଁ ଏଇଟା ହାପି ବାର୍ଥଡେ ଜଣେ ଆସିଛି ଦେଖୁଛ ଏଇଟା ଆର ଗୋଟେ ତାର ମାନେ ଦୋସ୍ତ ବୋଲି ଆସିଲେ ନ ଏ ଦେଖ ତାର ମାନେ ଏଇଟା ଏବେ ଏଇଟା ଉଠଉଛନ୍ ପିଲାମାନଙ୍କୁ ତାର ମାନେ ଏଇଟା ଏବେ ଉଠଉଛନ୍ ପିଟବାର ଲାଗି ଏ ଦେଖ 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 ଏବେ ଏଇଟା ଦେଖ ଏ ଦେଖ ଏଇଟା ଚେପାଟା ଯେହେତୁ ବହୁତ ମାରିଦେଉଛେ ପଲଉଛେ ଫିର ବି କାହିଁକି ଆକ୍ଚୁଲି ଫଲୋଟେ ମାରିଦେବ ଏଇଟା ଆସିଛି ତାର ଫଲୋର କମ ଅଛନ୍ ଏଥିରେ କି ନି ଆସ ବୋଲଛେ ଫଲୋ ମାରବେ ଫଲୋ ମାରବେ ବି ଆସି ଚିନ୍ତା ନାଇଁ ଦେଖ ଏଇଟା ସୁମିତ ସୁମିତ ଆଉ ଏଇଟା ହଉଛେ ଇଅର ସାବୁନ ଯେଟାକି ପାଣ୍ଡା ଗୁଡ଼ିଆ ପିଲା ଏବେ ଏ ହଉ ବୋଲୁଛନ୍ ଲେକିନ୍ ଫଲୋ ଟିକେ ମାରିଦେବେ ଆପଣଙ୍କୁ ନା ବହୁତ ଫେମସ ପର୍ସନ୍ ଯେ ଆଉ ଏଇଟା ହଉଛି ସେ ପାଟେ ପଡ଼ା ମୁଁ ଟିକେ ଭଲ ଟିକେ ଦେଖିବୁ ଏବେ ଦେଖ ମୁଁ ନୁକେ ଦୁଇଜନ A few moments later ଏଇଟା ତାଙ୍କର ସ୍ପେଶିଆଲ ପର୍ସନ ସାଙ୍ଗେ କଥା ଲାଗୁଛି ହାପି ବାର୍ଥଡେ ଦୋସ୍ତ ଆମର ଆମର ଭାଉଜ ସାଙ୍ଗେ ଫ୍ରେଣ୍ଡ ରୁ ମାନେ ତାଙ୍କ ଗର୍ଲଫ୍ରେଣ୍ଡ କେ ଟିକେ ବେଶୀ ଏଇଟା ଦେଇ ଦେସନ୍ ତ ସେତେ ଲାଗି ପ୍ରାୟୋରିଟି ପ୍ରାୟୋରିଟି ଏବେ ଆପଣ ମାନେ ଭାଉଜ ଆମେ କେ କାଇ ଆସିଲେ ଏବେ ଆମେ ଇନ କେ କିଲେ ବାର୍ଥଡେ ସେଲିବ୍ରେଟ କରି ଆସିଲେ ମାନେ ଦେଖି ଆମେ ଏବେ ନା ପିଟମୁ ଆକ୍ଚୁଲି ପୁରା ନଷ୍ଟ ଏବେ ରାତିର କେତେ ବାଜିଛେ ଏ ଦେଖ ଘଣ୍ଟା ହୋଇ 12 2 12 2 ହିଜେ 12 2 ହେଲା ନ 12 2 ହିଜେ ମୋର ଦୋସ୍ତି ଇନ ସୁଇ ଦେଇଛ ଆପଣ ମାନେ ଦେଖି ପାତେ ଥଣ୍ଡା ଜରି ଯୋଛେ କାଲକେ କପ ସିରପ ଟି କିଣି ଆନମି ତ ଦେଖୁଛନ୍ ଏଇଟା ସବୁ ଏଇଟା ଏନ୍ତା ସବୁ ଏଇଟା ପାଞ୍ଚ ଛଅ ଲୋକ ତାର ମାନେ ଏଇଟା ସବୁ ଏଇଟା ଗଦା ହେଇଛନ୍ ଦେଖୁଛ ଏଇଟା ସ୍ୱିଟର ସ୍ୱିଟର କାର୍ଡ ବୋଲଛେ ସ୍ୱିଟର କାର୍ଡ ବୋଲଛେ ଦେଖୁଛ ଏଇଟା ତାର ମାନେ ଭାଇ ପାର୍ଥବା କେନ ଏବେ ଆପଣ ପିଟବେ ଏଇ ଦୋସ୍ତ କେ ଦେଖୁଛ ଏଇଟା ଆମର ଦୋସ୍ତ ଗୁଲଗୁଲା ଆଲାନ ମତେ ଫିର ମୋତେ ମୋର ପାର୍ଟିରେ ଦେଖ ପିଟମା ଏବେ ଆଗେ ଗୁଲଗୁଲ ଲୋକ ଆସୁଥିଲୁ ତ ଗୋଟେ କଟକିଆ ଗୋଟେ ଆସିଛେ ତାର ଲାଗି ନେଇ ସେ ଗାଁ ମାଡ଼ ମୁଡ଼ା ହେଲା କି ମଦ ମୁଦା ଆଣିଥିଲା ତ ଏବେ ସିକ୍ୟୁରିଟି ଗାର୍ଡ ରଖିଦେଲା କି ଏବେ ଦୁଇ ଚାରି ଲୋକ ଖାଲି ଆସିପାରୁଛୁ ଦେଖିପାରୁଥିବେ ନେଇ ତ ଆଗେ ଗଦା ଗଦା ଲୋକ ମୁଇଁ ରିପ୍ଲେ ଟିକେ ଦେଖାମି ତ ଆକ୍ଚୁଲି କାଣା ତୁମେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ଟିକେ ନେଇ କରବା ଖାଲି ଦେଖୁଛ ଖାଲି ଭିଡ଼ିଓ ମାନେ ତ ସବସ୍କ୍ରାଇବ ଟିକେ ଟିକେ କରିଦେଉଥିବ ଆଉ ଏବେ ମାଡ଼ ଦେଖ କେନ୍ତା ପିଟା ଯିବା ହେଲା ଚାଲ ଦେଖୁ ଦେଖୁଛନ୍ ଏଇଟା